ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀଙ୍କ ଛତର ଯାତ୍ରା ପାଇଁ ସୋମବାର କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇ ବର୍ଷ ଧରି ବିନା ଭକ୍ତଙ୍କ ଗହଣରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ପାଳନ ହୋଇଆସିଥିଲା। ଚଳିତ ବର୍ଷ କରୋନାର କୋହଳ ହୋଇଥିବା ଯୋଗୁଁ ବହୁ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷାକୁ ନେଇ କଡ଼ା ପଦକ୍ଷେପ ନିଆଯାଇଛି। ମଧ୍ୟରାତ୍ରରୁ ମା ମାଣିକେଶ୍ୱରୀଙ୍କ ଛତର ଜେନା ଖାଳରୁ ପୂଜା ଆରାଧନା ପାଇଁ ମନ୍ଦିର ଅଭିମୁଖେ ଝୁଲି ଝୁଲି କଳାହାଣ୍ଡିର ବୀରବାଦ୍ୟ ଘୁମରାରେ ତାଳେ ତାଳେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଆସି ପହଞ୍ଚିବେ। ମାଙ୍କ ଛତର ଝୁଲି ଝୁଲି ଶଙ୍ଖ ତାଳ ବୀରବାଦ୍ୟ ଘୁମରା ନାଗରା ମୁହୁରୀ ଓ ବିଭିନ୍ନ କଳାକାରଙ୍କ ଅଭିନୟରେ ମାଙ୍କ ଛତର ବହୁ ସମାଗମ ଭକ୍ତଙ୍କ ମେଳରେ ଆଗେଇ ଚାଲୁଥିବା ଦୃଶ୍ୟ ଦେଖଣହାରୀଙ୍କ ଆଖି ପବିତ୍ର ପାଇଁ ଧନ୍ୟଧନ୍ୟ ହୋଇଉଠେ। ସମୟରେ ରାସ୍ତାର ଦୁଇ କଡ଼ରେ ହଜାର ହଜାର ପଶୁ ବଳି ପଡ଼ୁଥିବା ଦୃଶ୍ୟ ଦେଖିବା ପାଇଁ ଭୟଜାତ ହୋଇଉଠେ। ଭକ୍ତମାନେ ରାସ୍ତାର ଦୁଇ କଡ଼ରେ ହାତ ଯୋଡ଼ି ଦୀପ ଧୂପ ଲଗାଇ ପୂଜା କରୁଥିବା ଦୃଶ୍ୟ ଓ ମାଙ୍କ ଛତ୍ର ଯିଏ ଥରେ ଦେଖିଛି ଦେଖଣହାରୀଙ୍କ ଖୁସିରେ ଲୁହ ଝରି ପଡ଼େ। ଭକ୍ତ ଡାକେ, ହେ କରୁଣାମୟୀ ମା ମାଣିକେଶ୍ୱରୀ, ଆଜି ତୁମର ଅପୂର୍ବ ଛତ୍ର ଉପରେ ପାରା ଉଣି ଆସି ବସୁଥିବା ଦୃଶ୍ୟ ଦେଖି ମୁଁ ନିଜକୁ ଧନ୍ୟ ମନେ କରିଛି। ଉତ୍ସବକୁ ନେଇ ଟିପିଡ଼ ବଳୁ ପକ୍ଷରୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ପୂର୍ତ୍ତି ବିଭାଗ ପକ୍ଷରୁ ନିକିଟିଗୁଡ଼ା ସମେତ ବିଭିନ୍ନ ପୂଜା ମଣ୍ଡପ ରାସ୍ତାଗୁଡ଼ିକର ତୁରନ୍ତ ମରାମତି, ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଧରପକଡ଼, ଓପିଏସ୍ଟି ପକ୍ଷରୁ ଠିକ୍ ଭାବେ ଜଳ ଯୋଗାଣ ଏବଂ ପୌର ପରିଷଦ ପକ୍ଷରୁ ସଫେଇ ଆନୁଷଙ୍ଗିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି। ଛତର ବିଜୟୀ ଯାତ୍ରାରେ ପୋଲିସ ପକ୍ଷରୁ ଜେନାଖୋଲାଠାରୁ ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତର ଯାତ୍ରା ସମୟରେ ବଳି ପ୍ରଥା ବନ୍ଦ ନିମନ୍ତେ ଲୋକଙ୍କୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ଶ୍ରୀଚନ୍ଦନ, ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାର, ପ୍ରକାଶଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ, ପୌର ପରିଷଦ ଅଧ୍ୟକ୍ଷ ସଂଯୁକ୍ତ ବେହେରା, କଳାହାଣ୍ଡି ମହାରାଜଙ୍କ ପ୍ରତିନିଧି ଅଶୋକ ନେଗୀଙ୍କ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହେବାକୁ ଯାଉଛି ଚେତର ଯାତ୍ରା ସେକେଣ୍ଡ ମିଡ୍ ନାଇଟ୍ ଆଣ୍ଡ ତିନି ତାରିଖ ସକାଳେ। ଯେମିତି ଟ୍ରେଡିସନାଲି ପ୍ରତି ବର୍ଷ ଚେତର ଯାତ୍ରା ହୁଏ ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, ବଟ୍ ଆଟ୍ ଦ ସେମ୍ ଟାଇମ୍ ଆମେ ଟାଇମିଂ ଆଣ୍ଡ ସାନିଟେସନ୍ ମେଣ୍ଟେନ୍ କରିକି କେମିତି ଚେତର ଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ଼ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ଼ରୁ ପ୍ରିପାରେସନ୍ କେମିତି ହେବ, ପାଣି ପାଇପ୍ ବ୍ୟବସ୍ଥା, ରୋଡ଼ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ୍ ଅନ୍ଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ୍ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ୍ ଡିସ୍କସନ୍ ହୋଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସମାନଙ୍କ ସାଇଡ଼ରୁ ପାଇଛୁ। ଆମେ ଆଶା କରୁଛୁ ଆଜିର ପ୍ରିପାରେଟରୀ ମିଟିଂ ପରେ ସେଭଳି ଆମେ ଯେମିତି ପ୍ରିପାରେସନ୍ କରିଛୁ ଇମ୍ପ୍ଲିମେଣ୍ଟ କରିକି ଗୋଟେ ଭଲ ଭାବରେ ଆମର ଚତର ଯାତ୍ରା ଏଇ ବର୍ଷ ପାଇଁ କରିବା। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଆଉ ଗୋଟେ ଜିନିଷ, ଯେଉଁ କଳାହାଣ୍ଡି ବାସୀଙ୍କୁ ଅନୁରୋଧ କରୁଛୁ, ଆମେ ସମସ୍ତେ ଜାଣୁଛୁ ଆନିମାଲ ସାକ୍ରିଫାଇସ୍ ଯଦି ଆମେ ଆଭଏଡ୍ କରିବା ସେଇଟା ବହୁତ ଭଲ ରହିବ ଆଣ୍ଡ ହାଇଜେନିକ କଣ୍ଡିସନ୍ସରେ ଆମର ଭଲ ଭାବରେ ଆମର ଚତର ଯାତ୍ରା ପୁରା ହେବ, ସେ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଥ୍ୟାଙ୍କ ୟୁ। ସେହି କଳା ନିତ୍ୟ ନୂତନ ଚରି ଅଭିନବ, ଯିଏ ମାଙ୍କୁ ଭକ୍ତି ମନରେ ଡାକିଥାଏ
ମା ତାଙ୍କ ସବୁ ଦୁଃଖ ଦୂର କରିଥାନ୍ତି ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ବିଫଳ ହୋଇଥାନ୍ତି।